ରାଜ୍ୟ ସରକାର ଯୋଜନା ପରେ ଯୋଜନା ଓ ନୂଆ ନୂଆ ପ୍ରଣୟନ କରି ବେଶ ବାହା ବାହା ନେଉଛନ୍ତି, ହେଲେ ବାସ୍ତବରେ ଗାଁକୁ ଯିବାକୁ ନାହିଁ ରାସ୍ତା। ସରକାରୀ ଯୋଜନା ଏହି ଗାଁ ଲୋକଙ୍କ ପାଇଁ ସାତ ସପନ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବେତଗଡ଼ିଆ ପଞ୍ଚାୟତର ନାରାୟଣପୁର ଗାଁ ଓ ଡଗରା ପଞ୍ଚାୟତର ଡଗରା ଗାଁ କଥା। ଏହି ଦୁଇଟି ଗାଁରେ 5000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏମିତି ଏକ ଗାଁ ଯେଉଁ ଗାଁରେ ପାଦ ଚଲା ରାସ୍ତା ନାହିଁ। ରାସ୍ତା ତ ଏଇ ଗଳି ରାସ୍ତା ଯାହା ଦେଖୁଛ, ରାସ୍ତା ଏମିତି ବୁଟ ନେଇ ତାଇନେ ବୁଟ ନେଇକି ଚାଲିଯିବେ, ଯେତେବେଳେ ଗରିବକୁ ପଚାରିବେନି କି ଗୋଟେ ଜଳ, ଏଇ ରାସ୍ତାରେ ଆମର ଜଳ ଖାଇତେ ଏତେ ଯେ ହଇରାଣ ହେଉଛେ, ଯଦି କଳ ବସିଲେ ତ ଖାଇଲେ ନହେଲେ ନାହିଁ। ସେପଟର ରାସ୍ତା ଏରକମ ଗଜେଲି ବଣ, ଆଉ ଗାଡ଼ି ଫାଡ଼ି ଯାଇପାରେନି, ରୋଗୀକି ଧରିଦେ, ଯଦି ଗାଡ଼ି ଫାଡ଼ି ନ ପାଇଲେ ଧରିକି ନେଇତେ ହେବ, ସେ ଛକକୁ ନେଇତେ ହେବ, ଛକର ଗାଡ଼ି ଆସି ଠିଆ ହେନେ ଏହି ଗାଁରେ କୌଣସି ଜରୁରୀକାଳୀନ ସେବା ଗାଡ଼ି ଆସିପାରେ ନାହିଁ। ରୋଗୀ କିମ୍ବା ପ୍ରସୂତି ମହିଳାଙ୍କୁ ଖଟିଆରେ ଡାକ୍ତରଖାନା ନେବାକୁ ପଡ଼େ। ରାଜ୍ୟ ସରକାର ସବୁବେଳେ ନାରା ଦେଉଛନ୍ତି ଘର ଘରକୁ ବସୁଧା ଯୋଜନାରେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବେ, ହେଲେ ବାସ୍ତବରେ ଲୋକେ ଟୋପାଏ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଲୋକମାନେ ନିଜେ ନିଜେ ରାସ୍ତା ସୃଷ୍ଟି କରି ଯାଇକି ଜଙ୍ଗଲ ଭିତରେ ରହୁଛନ୍ତି, ଆଉ ସେଥିପାଇଁ ରାସ୍ତା ମଧ୍ୟ କରିବା ଏ ଦୃଷ୍ଟିରୁ ସମ୍ଭବ ନୁହେଁ। ସେ ରାସ୍ତାଟା ପ୍ରାଇଭେଟ୍ ଲ୍ୟାଣ୍ଡ ରହିଥାଉଛି, ରାସ୍ତା ଆମେ କରିବାକୁ ଚାହିଁଲେ ପୁଣି ରାସ୍ତା ଏନକ୍ରୋଚମେଣ୍ଟ ବି ରହୁଛି, ଆଉ ଏତେ ସରୁ ରାସ୍ତା ଲୋକ ପାଦ ଚଲା ରାସ୍ତାରେ ଯାଇକି ଭିତରେ ରହୁଛନ୍ତି, ଯେଉଁଟାକି ଆମ ପାଖରେ ସମ୍ଭବ ହୋଇପାରୁନି। ସବୁ ରାସ୍ତାକୁ ଆମେ ତାଙ୍କର ଚଳପ୍ରଚଳ ପାଇଁ ତିଆରି କରିବୁ। ଆଉ ଗୋଟେ ଦମକଳ ଗାଡ଼ି ଆସିବ, ଗୋଟେ ଗାଁରେ କିଛି ଅସୁବିଧା ହେବ, ଗୋଟେ ଦମକଳ ଗାଡ଼ି ଆସିବ, ଏଇ ରାସ୍ତାରେ ଆସିବେନି। ଏଇଭଳିଆ ରାସ୍ତାରେ କି ଆମେ ରହୁଛେ ଏଠି 2500-3000 ପାଖାପାଖି ଲୋକ ରହୁଛେ, ଆଉ ସମସ୍ତେ ଏଇଭଳିଆ ଦେଖୁଛେ ପାଣି ଟେପ୍ ଗୋଟେ ପାଣି ନାହିଁ, ସମସ୍ତେ ଟିଏଲ୍ ମାରିକି ସେ ପାଣି ପିଇବେ। ସରିଯିବି ସେ ଗୋଟେ ପଟ ଲାଇନ୍ ଆସିଛି, ସେପଟର ଅଛି 1.5 କିଲୋମିଟର ରାସ୍ତା, ଆମର ଏଠୁ 1.5 କିଲୋମିଟର ରାସ୍ତା ବି ଅଛି, ପାଇବେ ଆମ ପାଖକୁ ଆସିବେ। ରାଜ୍ୟ ସରକାର କେବେ ଏହି ଗାଁମାନଙ୍କୁ ଗମନାଗମନ ସୁବିଧା ଏବଂ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଯୋଗାଇ ଦେବେ ତାହାକୁ ଅପେକ୍ଷା। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଆଜି ବି ନାହିଁ ଗାଁକୁ ରାସ୍ତା। ଏଇ ବଣ ଜଙ୍ଗଲ ରାସ୍ତା ଦେଇ ଲୋକେ ଯିବା ଆସିବା କରନ୍ତି, ଅର୍ଥାତ୍ ଜରୁରୀକାଳୀନ ସେବା ଗାଡ଼ି ହେଉ କିମ୍ବା ପ୍ରସୂତି ମହିଳାଙ୍କୁ ଖଟିଆରେ ବୋହିବାକୁ ପଡ଼ିଥାଏ। ତେବେ ରାଜ୍ୟ ସରକାର କେବେ ଏ ଲୋକଙ୍କ କଥା ଶୁଣୁଛନ୍ତି ତାହା ତ ସମୟକୁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆଶିଷ କୁମାର ସାହୁ, ଅର୍ଗସ ନ୍ୟୁଜ୍।